ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ବ୍ରେକଫାଷ୍ଟ ବନେଇବା। ପିଲାଠୁ ନେଇକି ସମସ୍ତେ ଖାଇବାକୁ ଆକୁ ପସନ୍ଦ କରନ୍ତି। ପିଲାମାନଙ୍କ ଟିଫିନ୍ ବକ୍ସରେ ଯଦି ଏମିତି ବ୍ରେକଫାଷ୍ଟ ବନେଇକି ଦେବେ ନା, ସେମାନେ ବହୁତ ଖୁସି ହେଇଯିବେ। ତ ଏଥିପାଇଁ ମୁଁ କିଛି ନେଇଛି ବେସନ। ତ ବେସନରେ ମୁଁ ଏଇଠି ମିଶେଇଛି କିଛି ପିଆଜ, ଛୋଟ ଛୋଟ କରିକି କାଟିକି ପିଆଜ, କିଛି ଟମାଟୋ ଆଉ ଗାଜର ଗୋଟେ ନେଇକି ତାକୁ କୋରି ଦେଇଛି। ତ ଗାଜର, ପିଆଜ, ଟମାଟୋ ଭଲ ଭାବରେ ମିଶେଇ ଦେଇଛି ବେସନରେ। ଆଉ ଏଥିରେ ଟିକେ ମିଶେଇଛି ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ ଆଉ ଟିକେ ଚାଟ୍ ମସଲା ଆଉ ଟିକେ ଗୋଲମରିଚ ଗୁଣ୍ଡ ଆଉ ଟିକେ ଚିଲି ଫ୍ଲେକ୍ସ। ଚିଲି ଫ୍ଲେକ୍ସ ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ। ଆଉ ଆବଶ୍ୟକ ଅନୁଯାୟୀ ଲୁଣ ଦେଲି ଆଉ ଏଥିରେ କିଛି ଭୃସଙ୍ଗ ପତ୍ର ଦେଇଦେଲି। ଆପଣ ଚାହିଁଲେ ଧନିଆ ପତ୍ର ବି ଦେଇପାରିବେ। ତ ଏ ସବୁକୁ ଦେଇକି ଭଲ ଭାବରେ ଗୋଟେ ବ୍ୟାଟର ପ୍ରସ୍ତୁତ କରିଦେବା। ବ୍ୟାଟରକୁ ଟିକେ ଭଲ ଭାବରେ ଟିକେ ପତଳା କରି, ଅତି ବହଳ ହବନି କି ଅତି ପତଳା ହବନି, ସେଇ ଭାବରେ ବ୍ୟାଟରଟାକୁ ପ୍ରସ୍ତୁତ କରିଦେବେ। ତ ଏବେ କଣ କରିବା? ବ୍ରେଡ ମୁଁ ନେଇଯାଇଛି। ତାୱାକୁ ଭଲ ଭାବରେ ଗରମ କରିଦେବା। ଅଳ୍ପ ତେଲ ଦେଇକି ହାଲକା ତେଲରେ ଏଟାକୁ ବନେଇଦେବେ। ତ କମ ତେଲ ବି ଏଥିରେ ଆମେ ୟୁଜ୍ କରିବା। ତ ତାକୁ ବ୍ରେଡକୁ ଏବେ ଭଲ ଭାବରେ ମୁଁ ତାକୁ ବୁଡେଇକି ଏବେ ତାୱାରେ ଦେଇଦେଲି। ଟିକେ ତାୱାରେ ଏପାଖ ସେପାଖ କରିଦେଲେ ଟିକେ ଭଲ କଲର ଆସିଗଲେ, ବାସ୍। ଏବେ ଆମର ଦୁଇ ପାଖ ଯେତେବେଳେ ଭଲ କଲର ହେଇଗଲା, ଏବେ ହେଇଗଲା। ଏବେ ସବୁତକ ମୋର ପ୍ରସ୍ତୁତ ହେଇଗଲା ବ୍ରେଡ ଚିଲ୍ଲା। ଖାଇବାକୁ ବହୁତ ଭଲ ଲାଗେ। ଏମିତି ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଦିଅନ୍ତୁ, ସମସ୍ତେ ଖୁସି ହେଇଯିବେ। ପିଲାମାନଙ୍କ ଟିଫିନ ବକ୍ସରେ ଦିଅନ୍ତୁ। ଆପଣମାନଙ୍କୁ ମୋ ଭିଡିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ ଦେବେ। ନୂଆ କରି ଦେଖିଥିଲେ ସବସ୍କ୍ରାଇବ କରିଦେବେ। ରହିଲି, ଜୟ ଜଗନ୍ନାଥ।